ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଜାଣିଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଆମେ ଯେତେ ଆଗକୁ ବଢ଼ୁଛେ ବା ଯେତେ ଡେଭଲପ୍ କରୁଛେ, ସେତିକି ଆମର ଲୋକମାନଙ୍କ ସହିତ ସମ୍ପର୍କ, ବନ୍ଧୁବାନ୍ଧବ, ସାଙ୍ଗସୁଖ, ତାଙ୍କ ସହିତ ମିଳାମିଶା, ଭାବର ଆଦାନ ପ୍ରଦାନ ବା ଅତିରିକ୍ତ ବନ୍ଧୁତ୍ୱପଣ ଧୀରେ ଧୀରେ ଲୋପ ପାଇବାକୁ ବସୁଛି। କାହିଁକି ଜାଣିଛନ୍ତି? ଟଙ୍କା ପାଇଁ। ଏମିତି ବହୁତ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଇଭିନ୍ ମୋ କ୍ଷେତ୍ରରେ ମଧ୍ୟ ହୋଇଛି ଯେ ଫାଷ୍ଟ ସାଙ୍ଗସୁଖ ବହୁତ ନିବିଡ଼ ସମ୍ପର୍କ ହେଇଯିବ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଅତିରିକ୍ତ ଆତ୍ମୀୟତା ବଢ଼ିଯିବ। ଦେଖିବେ, ତାଙ୍କର କିଛି ଅସୁବିଧା ପଡ଼ୁ, ସେ ଆପଣଙ୍କୁ ଫାଷ୍ଟ ଟଙ୍କା ସାହାଯ୍ୟଟା ମାଗିବେ। ଆଉ ସିଏ କେଉଁ ଛୋଟ ମୋଟ ଟଙ୍କା ସାହାଯ୍ୟ ନା, ଟିକେ ବଡ଼ ଆକାରର। କିନ୍ତୁ ଆମେ କ'ଣ କରୁ? କିଛି କିଛି କ୍ଷେତ୍ରରେ ବନ୍ଧୁ ମୁହଁକୁ ବା ସମ୍ପର୍କୀୟଙ୍କ ମୁହଁକୁ ଚାହିଁକିରି ହଁ ସାହାଯ୍ୟ କରୁଥାଉ, କାରଣ ବନ୍ଧୁ ହିଁ ବନ୍ଧୁର ବିପଦରେ ସାହାଯ୍ୟ ଆସିଥାଏ ନା, କାମ କରିଥାଏ। ତେଣୁ ଆମେ ଏଇଟା ଭାବିକି ଦଉ, ହଁ, ଆଜି ତାର ଅସମୟ ପଡ଼ିଛି, ଆଜି ତାକୁ କିଛିଟା ଟଙ୍କା ସାହାଯ୍ୟ କରିଦେଲେ କାଲି ତାର ପରିସ୍ଥିତି ସୁଧୁରିଯିବ, ଆମ ଟଙ୍କା ବି ଆମକୁ ଫେରସ୍ତ ଦେଇଦେବ। କିନ୍ତୁ ନା, ଟଙ୍କା ନେଇଯିବେ, ତାପରେ କିଛି ଦିନ ଚୁପ୍ ମାରିକି ବସିବେ। କେତେ ଦିନ ଆପଣ ବି ଚୁପ୍ ମାରିକି ବସିବେ? 6 ମାସ, ବର୍ଷେ। ଯେତେବେଳେ ଆପଣ ତାଙ୍କୁ ଟଙ୍କା ମାଗିବା ଷ୍ଟାର୍ଟ କରିବେ, ସେତେବେଳେ ସେ ବିଭିନ୍ନ ବାହାନା ଦେଖେଇବେ। ଏତେ ବାହାନା ଦେଖେଇବେ, ମାନେ ଆପଣଙ୍କ ମୁଣ୍ଡ ପୁରା ପାଗଳା ହେଇଯିବ। ତାପରେ ଧୀରେ ଧୀରେ ଆମକୁ ଭିକାରୀ ଭଳିଆ ଲାଗିବ, କୁକୁର ଭଳିଆ ଲାଗିବ। ଆରେ, ମୁଁ ଟଙ୍କା ଦେବି, ତା ପଛରେ କୁକୁର ଭଳିଆ ମୁଁ ଗୋଡ଼େଇଛି। ତାପରେ ଦେଖିବେ, ଫୋନ୍ ବିଜି ପକେଇଦେବେ, ସୁଇଚ୍ ଅଫ୍ କରିଦେବେ, ଆପଣଙ୍କୁ ଦେଖିଲେ ଲୁଚିବେ। ତାପରେ ଆପଣ କେତେ କ'ଣ କରିବେ, ଇରିଟେଟ୍ ହେଇକି ବାଧ୍ୟ ହେଇକିରି ଦୁଇ ଚାରିପଟ ତ କଟୁ କଥା କହିବେ। ତାପରେ ବାସ୍, ସେ ସେଇ ସୁଯୋଗଟାକୁ ହିଁ ଉଣ୍ଡିଥିବେ ଯେ ଆପଣଙ୍କ ପାଟିରୁ ପଦେ ଅଧେ ଖରାପ କଥା ବାହାରୁ। କାରଣ ଧୈର୍ଯ୍ୟର ସୀମା ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ମଣିଷ କେତେ ଧୈର୍ଯ୍ୟ? କାରଣ ମୁଁ ଯେତେବେଳେ ତମ ଅସମୟରେ ସାହାଯ୍ୟ କରିଥିଲି, ତମେ ତ ମୋ ଅସମୟରେ ସାହାଯ୍ୟ କଲନି। ଏଇଭଳି କଥା, ଏଇଭଳି ପରିସ୍ଥିତି ଏମିତି ସୃଷ୍ଟି କରେ ସମ୍ପର୍କରେ ଫାଟ। ଲାଷ୍ଟକୁ ସମ୍ପର୍କ ବି ତୁଟିଯାଏ, ଟଙ୍କା ବି ବୁଡ଼ିଯାଏ, ଆଉ ଅନ୍ୟ ଉପରୁ ବିଶ୍ୱାସ ମଧ୍ୟ ତୁଟିଯାଏ। କିନ୍ତୁ ମୁଁ କହୁନି ସବୁ ଲୋକ ଏଇଭଳି। କିଛି ଲୋକ ଅଛନ୍ତି, ଟଙ୍କା ବିପଦ ଆପଦରେ ତାଙ୍କୁ ସାହାଯ୍ୟ କରିଥିଲେ ସେ ଫେରସ୍ତ ଦେଇଛନ୍ତି। କିନ୍ତୁ ଅନେକ ଲୋକଙ୍କ ଭିତରୁ ପାଖାପାଖି ଏଇଭଳି କିଛିଟା ପରସେଣ୍ଟର ଲୋକ ଅଛନ୍ତି, ଯେଉଁମାନେ କି ପଛପଟୁ ଛୁରୀ ଭୁସନ୍ତି। ତେଣୁ ଏଇଥିପାଇଁ ଆମର ସମ୍ପର୍କ ଧୀରେ ଧୀରେ କମିବାରେ ଷ୍ଟାର୍ଟ ହେଇଛି, ଫ୍ରେଣ୍ଡ ସର୍କଲ୍ କମିଗଲେଣି।